ହେଉଛି ଏପ୍ରିଲ ମାସ 26 ତାରିଖ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଏହାକୁ ଅକ୍ଷୟ ତୃତୀୟା ପର୍ବ ଭାବେ ପାଳନ କରାଯାଏ। ଏଥର ଅକ୍ଷୟ ତୃତୀୟାରେ ଗ୍ରହ ନକ୍ଷତ୍ର ବିଶେଷ ଶୁଭ ସ୍ଥିତିରେ ରହିବେ, ଯାହା ଫଳରେ 6 ରାଜଯୋଗ ହେବ। ଏହାର ଶୁଭ ପ୍ରଭାବ ଦ୍ୱାରା ଏହି ପର୍ବରେ କରାଯାଇଥିବା ସ୍ନାନ, ଦାନ ଏବଂ ପୂଜାପାଠରେ ଅକ୍ଷୟ ଫଳ ମିଳିବ। ଏହି ଦିନ ମଙ୍ଗଳ, ବୃହସ୍ପତି ଏବଂ ଶନିଙ୍କଠାରୁ ମହାଦୀର୍ଘାୟୁ ଏବଂ ଦାନ ଯୋଗ ହେବ। ଏହି ଶୁଭ ଯୋଗରେ କରାଯାଇଥିବା ଦାନ ରୋଗନାଶ ଏବଂ ଦୀର୍ଘାୟୁ ମିଳିଥାଏ। ଏ ବର୍ଷ ଅକ୍ଷୟ ତୃତୀୟାରେ ରୋହିଣୀ ନକ୍ଷତ୍ରର ସଂଯୋଗ ହେବା ଶୁଭ ହେବ। ଏହି ଦିନ ସବୁ କାର୍ଯ୍ୟରେ ସଫଳତା ମିଳିବ। ତିଥି ଏବଂ ନକ୍ଷତ୍ରର ଶୁଭ ସଂଯୋଗ କାରଣରୁ ପର୍ବ, ସ୍ନାନ, ଦାନ ଏବଂ ଅନ୍ୟ ପ୍ରକାରର ମାଙ୍ଗଳିକ କାମ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଏ ବର୍ଷ ଅକ୍ଷୟ ତୃତୀୟାରେ ମହାମାରୀ ଯୋଗୁଁ ମାଙ୍ଗଳିକ ଆୟୋଜନ ଏବଂ ସାମୂହିକ କାର୍ଯ୍ୟକ୍ରମ ନକରି ଘରେ ପୂଜାପାଠ କରିବାକୁ ହେବ। ଏହା ସହିତ ବିବାହ ଏବଂ ଅନ୍ୟ ମାଙ୍ଗଳିକ କାର୍ଯ୍ୟକୁ ଆଗାମୀ ଶୁଭ ମୁହୂର୍ତ୍ତ ଯାଇ ସ୍ଥଗିତ ରଖିବାକୁ ପଡ଼ିବ। ଏହି ପର୍ବରେ ଶ୍ରଦ୍ଧା ଅନୁସାରେ ଦାନର ସଂକଳ୍ପ ନେଇ ଦାନ କରାଯାଉଥିବା ସାମଗ୍ରୀକୁ ବାହାର କରି ଅଲଗା ରଖନ୍ତୁ ଏବଂ ସ୍ଥିତି ସାମାନ୍ୟ ହୋଇଗଲେ ସେହି ଜିନିଷକୁ ଦାନ କରିଦେବା ଉଚିତ। ଅକ୍ଷୟ ତୃତୀୟାରେ ସୂର୍ଯ୍ୟୋଦୟ ସମୟରେ ଶଶ, ରୁଚକ, ଅମଲା, ପର୍ବତ, ଶଙ୍ଖ ଏବଂ ନୀଚଭଙ୍ଗ ରାଜଯୋଗ ହେବ। ଏହା ସହିତ ମହାଦୀର୍ଘାୟୁ ଏବଂ ଦାନ ଯୋଗ ହେବ। ଏହି ସମସ୍ତ ଯୋଗ ସୂର୍ଯ୍ୟ, ମଙ୍ଗଳ, ବୁଧ, ବୃହସ୍ପତି ଏବଂ ଶନି ଯୋଗ ହେଉଛି। ଏହି ଯୋଗର ପ୍ରଭାବରେ ସ୍ନାନ, ଦାନ ଏବଂ ପୂଜାପାଠ ପାଇଁ ଦିନ ଆହୁରି ଖାସ୍ ହୋଇଯିବ। ଏହି ବର୍ଷ ଶୁକ୍ଳପକ୍ଷ ତୃତୀୟା ଆଜି ଦିନରୁ ହିଁ ଆରମ୍ଭ ହେବ ଏବଂ ପରବର୍ତ୍ତୀ ଦିନ ରବିବାର ଦ୍ୱିପହର 1:25 ଯାଏଁ ରହିବ। କିନ୍ତୁ ସୂର୍ଯ୍ୟୋଦୟ, ବ୍ୟାପିନୀ ତିଥି ଏବଂ ରୋହିଣୀ ନକ୍ଷତ୍ରର ସଂଯୋଗ ଏପ୍ରିଲ 26 ତାରିଖରେ ହେବା ଦ୍ୱାରା ଧର୍ମଗ୍ରନ୍ଥ ଅନୁସାରେ ଏହି ଦିନ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯିବ। ଅକ୍ଷୟ ତୃତୀୟା ସହ ଜଡ଼ିତ ଖାସ୍ କଥା। ପ୍ରଥମଟି, ଅକ୍ଷୟ ତୃତୀୟା ପର୍ବରେ ତୀର୍ଥ ଏବଂ ପବିତ୍ର ନଦୀରେ ସ୍ନାନ କରିବାର ପରମ୍ପରା ରହିଛି। ସ୍ନାନ ପରେ ଅଭାବୀ ଲୋକଙ୍କୁ ଦାନ କରାଯାଇଥାଏ। ଦ୍ୱିତୀୟରେ, ଏହି ତିଥିରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ଅବତାରର ବିଶେଷ ପୂଜା କରାଯାଇଥାଏ। ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ କାମ କରାଯାଇଥାଏ। ତୃତୀୟରେ, ଭଗବାନଙ୍କୁ ଚଣା ଡାଲି, ମିଶ୍ରି, କ୍ଷୀର ଏବଂ ଛତୁଆ ଭୋଗ ଲଗାଇବାର ପରମ୍ପରା ରହିଛି। ବ୍ରାହ୍ମଣଙ୍କୁ ଜୟଦାନ କରିବା ଉଚିତ। ଏହି ଦିନ ପାଣି ଭର୍ତ୍ତି ମାଠିଆ, ଗହମ, ଛତୁଆ ଏବଂ ଯଅ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଚତୁର୍ଥରେ, ବିଶ୍ୱାସ ରହିଛି ଯେ ଏହି ଦିନ କରାଯାଇଥିବା ଦାନ ପୁଣ୍ୟରୁ ମିଳୁଥିବା ଫଳ ପୁଣ୍ୟ ସବୁବେଳେ ଏକାଠି ରହିଥାଏ। ପଞ୍ଚମରେ, ଏହି ତିଥିରେ ସୁନା ରୂପା କିଣିବା ଶୁଭ ବୋଲି କୁହାଯାଇଥାଏ। ଦେବତାଙ୍କ ପ୍ରିୟ ଏବଂ ପବିତ୍ର ଧାତୁ ହୋଇଥିବାରୁ ଏହି ଦିନ ସୁନା କିଣିବାରେ ମହତ୍ତ୍ୱ ଅଧିକ ରହିଛି। ଷଷ୍ଠରେ, ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଆରମ୍ଭ ଏହି ତିଥିରେ ହୋଇଛି। ଏପରି ବିଶ୍ୱାସ ରହିଛି। ଭଗବାନ ପରଶୁରାମଙ୍କ ଅବତାର ମଧ୍ୟ ଏହି ଦିନ ହୋଇଛି। ସପ୍ତମରେ, ଅକ୍ଷୟ ତୃତୀୟାରେ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜ ଉଚ୍ଚ ରାଶିରେ ରହିଥାନ୍ତି। ଫଳରେ ଏହି ତିଥିରେ ବିନା ମୁହୂର୍ତ୍ତରେ ଦେଖି ବିବାହ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।